ନବୀନ ବାବୁ କ'ଣ ତମେ କରୁଛ? ଗୋଟେ ଭଲ ଲୋକଟିକ ପାତ୍ର ସୁରେଶ ମହାପାତ୍ର ଟେକଅପ୍ କର। ଚତୁର୍ଥ ସ୍ତମ୍ଭ ହେଉଛନ୍ତି ସାମ୍ବାଦିକମାନେ, ମିଡ଼ିଆ ମାନେ। ନୟାଗଡ଼ରେ ମାଡ଼ ହେଲା, ଏଠେଇ ମାଡ଼ ହେବ, ତାହେଲେ ଆଉ ତାହେଲେ ଏମାନଙ୍କର ସ୍ଥିତି ରହିବନି। ଆଜି ଯଦି କଣ୍ଟ୍ରୋଲ ହେଇଛି କରୋନା ମିଡ଼ିଆଙ୍କ ପାଇଁ, ଯଦି ସବୁ ପ୍ରକାର ଡେଭଲପମେଣ୍ଟ ମିଡ଼ିଆଙ୍କ ପାଇଁ, କ୍ରୀଡ଼ାର ପ୍ରସାର ହେଉଛି, ଚାଷୀର ପ୍ରସାର ହେଉଛି, ଶିଳ୍ପର ପ୍ରସାର ହେଉଛି ମିଡ଼ିଆ ପାଇଁ, ଯଦି ତାଙ୍କୁ ମାଡ଼ ହେଉଛି, ସୁରେଶ ମହାପାତ୍ର ଦାୟିତ୍ୱ ନେଲ ତମେ ଅବଶ୍ୟ ଏକରେ, ହେଲେ ବି ଦିହରେ କରେଣ୍ଟ ଅଛି। କାଲି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲଣି, ରାଜ୍ୟର ବିକାଶ କରିବ ବୋଲି କହିଛ, ତୁରନ୍ତ ଆଗ ମିଡ଼ିଆ ଭାଇମାନଙ୍କ କଥା ବୁଝ, ଯେଉଁମାନେ ଇନଭଲ୍ଭ ଫରୱାର୍ଡ଼ କର, ଜେଲ୍କୁ ପଠାଅ, ତାହେଲେ ଏ ରାଜ୍ୟର ବିକାଶ ହବ, ସରକାରୀ ବିକାଶ। ନାଇଁ ନାଇଁ ବିଲକୁଲ ଅନୁଯାୟୀ ସରକାରୀ ଅଫିସର ଆରେଷ୍ଟ କରି ତାପରେ ହାତ କଡ଼ି ପିନ୍ଧି ବୁଲେଇ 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 ନେଇକି ଗଲେ ଭୟ ହବ, ତୁରନ୍ତ ଆକ୍ସନ୍ ଦେବା ଦରକାର।